ଘନ ଜଙ୍ଗଲର ମଧ୍ୟରେ ଥିଲା ଏକ ସୁନ୍ଦର ରାଜ୍ୟ। ପ୍ରବଳ ଗଛ, ତାଜା ପବନ ଓ ସୋରସରା କଳରବର ମଧ୍ୟରେ ଏକ ଶାନ୍ତ ଜୀବନ। ଏହି ଜଙ୍ଗଲର ରାଜା ଥିଲା ସିଂହ, ଯାହାର ଦାହାଡ଼ରେ ଜଙ୍ଗଲ କମ୍ପି ଯାଉଥିଲା। ପ୍ରତ୍ୟେକ ପ୍ରାଣୀ ତାଙ୍କୁ ଭୟ କରୁଥିଲେ ଓ ସମ୍ମାନ କରୁଥିଲେ, କିନ୍ତୁ ଏକ ପ୍ରାଣୀ ଥିଲା ହାତୀ, ଯିଏ ଭୟ କରୁନଥିଲା। ହାତୀ ଶାନ୍ତ ମନର, ଶକ୍ତିଶାଳୀ ଓ ଅତ୍ୟନ୍ତ ଧୀର। ସେ ଜଙ୍ଗଲର ଜଣେ ବୁଦ୍ଧିମାନ ବୃଦ୍ଧ ପ୍ରାଣୀ। ଗୋଟେ ଦିନ ଜଙ୍ଗଲରେ ଖରା ହେଲା। ପ୍ରାଣୀମାନେ ପାଣି ପାଇଁ ତରସୁଥିଲେ। ଏକମାତ୍ର ଜଳାଶୟ ଥିଲା, ଯାହାକୁ ସିଂହ ନିଜର ଶାସନ ଘୋଷଣା କଲା। ଏଠାରେ ମୋ ଅନୁମତି ବିନା କେହି ଜଳ ପିଇପାରିବେ ନାହିଁ। ସିଂହ ଗର୍ଜିଲେ ଭୟର ସବୁ ପ୍ରାଣୀମାନେ ଦୂରରୁ ଜଳାଶୟକୁ ଦେଖି ରହିଯାଉଥିଲେ, କିନ୍ତୁ ପାଣି ପିଇବାକୁ ସେମାନେ ଆଗକୁ ଆସୁନଥିଲେ। ଯେତେବେଳେ ଜଳାଶୟ ନିକଟରେ ଜୀବନମାନ ତରସିଲା, ସେମାନେ ହାତୀ ପାଖକୁ ଆସିଲେ। ତୁମେ ନିଜେ ଆମକୁ ରକ୍ଷା କରିବ, ମନ୍ତ୍ରଣା ଦେଲେ ହରିଣ, ବାନର ଓ ଛୁଆମାନେ। ହାତୀ ଚିନ୍ତା କଲା ଯେ ଯଦି ସେ ଏବେ ସ୍ୱର ନ ଉଠାଇବେ, ତାହେଲେ ସମସ୍ତ ଜଙ୍ଗଲର ତରସି ମରିଯିବ। ହାତୀ ଧୀରେ ଧୀରେ ଜଳାଶୟ ଦେଶରେ ଚାଲିଲା। ତାଙ୍କୁ ଭାରି ପଦଧ୍ୱନି ଦୂରରୁ ଶୁଣିଲା ପରେ ସିଂହ ଗର୍ଜି ଉଠିଲା, କିଏ ଆସୁଛି ମୋ ରାଜ୍ୟକୁ? ହାତୀ ଶାନ୍ତ ସ୍ୱରରେ କହିଲା, ଏହି ପାଣି ସବୁଙ୍କର ତୁଣ୍ଡ ଏକାର ନୁହେଁ। ପ୍ରାଣୀମାନେ ଜଳ ପିଇବା ପାଇଁ ତରସିଛନ୍ତି। ସିଂହ କହିଲା, ମୁଁ ରାଜା, ମୋ ଆଦେଶ। କହି ସିଂହ ହାତୀ ଉପରେ ଝାମ୍ପି ପଡ଼ିଲା। ଯୁଦ୍ଧ ଆରମ୍ଭ ହେଲା। ସିଂହ ଦାନ୍ତ ନଖ ଆକ୍ରମଣ କଲା। ସିଂହ ଦ୍ରୁତ, କିନ୍ତୁ ହାତୀ ଶକ୍ତିଶାଳୀ। ହାତୀ ତାଙ୍କର ମୁଣ୍ଡରେ ସିଂହକୁ ଧରି ଭୂମିରେ କଚାଡ଼ି ଦେଲା। ସିଂହ ପୁଣି ଉଠି ମାରିବାକୁ ସିଂହ ଅସହାୟ ହୋଇ ପଡ଼ିଲା। ଜଙ୍ଗଲ ସମସ୍ତ ନୀରବତାରେ ଦେଖୁଥିଲେ। ଯୁଦ୍ଧ ଶେଷରେ ସିଂହ ହାର ମାନିଦେଲା। ମୁଁ ରାଜା ହୋଇଥିଲେ ମଧ୍ୟ ମୋର ଅହଙ୍କାର ଏହି ଦିନ ଦେଖିବାକୁ ପଡ଼ିଲା। ପାଣି ସବୁଙ୍କର। ହାତୀ କେବଳ ହସିଲେ ଓ ପଛକୁ ହଟିଗଲେ। ପ୍ରାଣୀମାନେ ଖୁସିରେ ଜଳାଶୟକୁ ମୁହଁ ଘୋଷାଡ଼ି ପାଣି ପିଇବାକୁ ଲାଗିଲେ। ତାହା ଦେଖି ଦିନଠାରୁ ଜଙ୍ଗଲ ନୂଆ ନିୟମ ହେଲା। ଅହଙ୍କାର ରହିଲେ ଲୋକ ଦୂରେଇ ଯାଆନ୍ତି, ନମ୍ରତା ରହିଲେ ସମ୍ମାନ ଆପଣଙ୍କୁ ସ୍ୱୟଂ ଖୋଜି ଆସେ। ଜଙ୍ଗଲର ସମସ୍ତେ ହାତୀଙ୍କୁ ରକ୍ଷକ, ବୁଦ୍ଧିମାନ ଓ ସତ୍ୟନେତା ଭାବେ ସମ୍ମାନ କରିବାକୁ ଲାଗିଲେ। ଏହିପରି ହାତୀ ଯୁଦ୍ଧ ଜିତିଲେ ଓ ଜଙ୍ଗଲକୁ ମିଳିତ ଜୀବନର ମହତ୍ତ୍ୱ ବୁଝାଇଲେ।